ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଆୟୁର୍ବେଦ ବିଜ୍ଞାନକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ନୂଆ ଜିନିଷରେ, କିଛି ନୂଆ ହିସାବରେ ଆପଣମାନେ କେମିତି ସହଜ ହିସାବରେ ବଶୀକରଣ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଆଜି ମୋ ଦେହ ଟିକେ ଖରାପ ଅଛି। ଯଦି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ହେଲା କି କିଛି ମାନେ ବୁଝିବାରେ ଅସୁବିଧା ହେଉଛି, ତାହେଲେ କ୍ଷମା କରିବେ। ଆଉ ଯଦି କିଛି ବୁଝି ନ ପାରିଲେ କମେଣ୍ଟ କରନ୍ତୁ, ନିଶ୍ଚୟ ଆମେ ରିପ୍ଲାଏ ଦେବାର ଚେଷ୍ଟା କରିବୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଆମର ଚ୍ୟାନେଲକୁ ନୂଆ ହେଇକି ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, କାହିଁକିନା ତାଙ୍କୁ ବି ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରେ। ତ ଏବଂ ସେୟାର ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ କରୁନାହାନ୍ତି। ଲାଇକ୍ କଲେ କ'ଣ ହେବ କି ଆମକୁ ଭିଡ଼ିଓ ଇଏ କରିବା ପାଇଁ, ମେକ୍ କରିବା ପାଇଁ ଆମକୁ ଉତ୍ସାହ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ କେମିତି କରିବେ ସେଇ ଜିନିଷଟା ବତେଇବି ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା। ତ ଦେଖନ୍ତୁ, କିଛି ନାହିଁ, ପୁରା ସହଜ ଜିନିଷଟା ଆଜି ଯେଉଁ ବତେଇବାକୁ ଯାଉଛି। ହେଲେ ସବୁ ଜିନିଷରେ ବିଶ୍ୱାସ ଦରକାର। ଆପଣମାନେ ବିଶ୍ୱାସ ସହ କରିବେ, ତାହେଲେ କାମ ଦେବ। ବିଶ୍ୱାସ ନହେଲେ କୌଣସି ଜିନିଷ ବି ହୋଇନଥାଏ। ଦୁନିଆରେ ଯେତେ ବି ଜିନିଷ ଅଛି, ବିଶ୍ୱାସରେ ହିଁ ସବୁ ଭରପୁର। ବିଶ୍ୱାସ ଯଦି ନାହିଁ, ତାହେଲେ କିଛି ବି ହେବନି। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ ଆଉ ଆମକୁ ମାନେ ଖରାପ କୁହନ୍ତୁ ନାହିଁ କି ଏମିତି କହୁଛନ୍ତି, ସେମିତି କହୁଛନ୍ତି ବୋଲି। ଯଦି ବିଶ୍ୱାସ ଅଛି, ଦେଖନ୍ତୁ, କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣ କ'ଣ କରିବେ କି ଯେଉଁ ବୁଧବାର ନହେଲେ ରବିବାର ଦିନ, ବୁଧବାର ନହେଲେ ରବିବାର ଦିନ 5ଟି ଲବଙ୍ଗ ଆଣିବେ। ଲବଙ୍ଗ ଆଉ ଲବଙ୍ଗକୁ କ'ଣ କରିବେ ନା ନିଜର ବଡ଼ିର, ମାନେ ଆପଣଙ୍କ ଦେହର ଯେଉଁ ବି ପାର୍ଟରେ ବେଶୀ ଝାଳ ବୁହେ, ଆପଣଙ୍କ ଦେହର ଯେଉଁ ପାର୍ଟରେ ବେଶୀ ଝାଳ ବୁହେ, ସେଇ ପାର୍ଟରେ ଆପଣ କ'ଣ କରିବେ ନା ସେ 5ଟି ଲବଙ୍ଗକୁ ଏମିତି ଜାକିକି ଦବେଇକି ରଖିବେ। ସପୋଜ୍ ଧରି ନିଅନ୍ତୁ, ଆପଣଙ୍କ ଆଣ୍ଠୁ ତଳେ ଯେଉଁ ଆମର ଇଏ ଯେଉଁ ଗୋଡ଼ଟା ଏମିତି ଭାଙ୍ଗୁଥାଏ, ସେ ଜାଗାରେ ଅଧିକାଂଶ ଲୋକଙ୍କର ଝାଳ ବୋହିଥାଏ, ତ ସେ ସେଇଠି ବି କରିପାରିବେ। କି କାହାର କାଖ ତଳରେ ବି ବେଶୀ ଝାଳ ହୁଏ, କାହାର ବେକ ତଳରେ, ଯେଉଁଠି ମାନେ ଯାହାର ବେଶୀ ଝାଳ ହୁଏ, ସେଇ ଜାଗାରେ ଆପଣ ତାକୁ କ'ଣ କରିବେ ନା ଦେଢ଼ ଘଣ୍ଟା ଯାଏଁ, ଦେଢ଼ ଘଣ୍ଟା ଯାଏଁ ରଖିବେ ସେମିତି। ଆଉ ଦେଢ଼ ଘଣ୍ଟା ଯାଏଁ ରଖିବେ, ଯେମିତିକି ସେଇଟା ମାନେ ପୁରା ଝାଳରେ ଭିଜିକି ମାନେ ପୁରା ଓଦାଳିଆ ହେଇକି ଇଏ ହେବ। ସେଇଟା ହେଇସାରିଲା ପରେ କ'ଣ କରିବେ ଆପଣ ଫ୍ରେଣ୍ଡସ୍, ତାକୁ ଆଣିକି ଆପଣ ପୁରା ଚୂର୍ଣ୍ଣ କରିଦେବେ, ପୁରା ଚୂର୍ଣ୍ଣ ଗୁଣ୍ଡ କରିଦେବେ। ଆଉ କ'ଣ କରିବେ, ପୁଣି ବୁଧବାର ନହେଲେ ରବିବାର ଦିନ ତାକୁ ଗୁଣ୍ଡ କରିକି ଯାହାକୁ ବି ଖୁଆଇବେ, ଗୁଣ୍ଡକୁ କୌଣସି ଖାଇବା ଦ୍ରବ୍ୟରେ ମିଶାଇକି ଦେବେ, ସିଓର 100% ଆପଣଙ୍କ ଏଇ ଜିନିଷଟା କାମ ଦେବ। ଯଦି ଆପଣ କାମ କରିବନି କହିବେ, ଆପଣ ଯଦି ବିଶ୍ୱାସ କରିବେ ତାହେଲେ କାମ ଦେବ। ବିନା ବିଶ୍ୱାସରେ କୌଣସି ଜିନିଷ କାମ ଦିଅନି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମର ଜିନିଷ, ଆମ କଥା, ଯଦି ଆମ ଉପରେ ବିଶ୍ୱାସ ଅଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।